ହାଏ, କେମିତି ଅଛ ତମ ସମସ୍ତେ? ଆଶା କରୁଛୁ ତମମାନେ ସମସ୍ତେ ଭଲରେ ଥିବ। ଦେଖ, ଏତେ ଦିନ ଯା ମୋ ଭିଡ଼ିଓ ଭିଡ଼ିଓ ଆସୁନଥିଲା, କାହିଁକିନା ମୁଁ ଜେଲରେ ଥିଲି। ମାନେ ଏଇଟା ହେଉଛି ଉଦିତ ଭାଇର ଆଗରୁ ଘଟି ଯାଇଥିବା ଘଟଣା, ଯିଏକି ଥରେ ମିଛ ମର୍ଡ଼ର କେସ୍ରେ ଜେଲ୍ ଯାଇଥିଲେ। ସାଙ୍ଗମାନେ, ନିୟତିର ଏମିତି କିଛି ଖେଳ ଥିଲା ଯେ ତାଙ୍କୁ ସତ ସତିକା ଜେଲ୍ ଯିବାକୁ ପଡ଼ିଲା। ଓଡ଼ିଶାର କରମଣ୍ଡଳ ଦୁର୍ଘଟଣା ଯେମିତି ତାଣ୍ଡବ ରଚେଇ ଚାଲିଗଲା, ସେହିପରି ଉଦିତ ଭାଇ ଜୀବନରେ ମଧ୍ୟ ସେମିତି ଘଟଣା ଘଟିଗଲା। ଥରେ ଯଦି ଲାଗିବାକୁ ଚେଷ୍ଟା କରିବୁ ନା, ତ ଦେଇକି ସିଧା ଥୋଇଦେବି। ତୁ ଚିହ୍ନିବୁ ନିଶା ମହାରଣା କଣ ବୋଲିକି। ଛୋଡ଼ିବୁ, ମୁଁ ବି ଦେଖିବି। କଣ ଉଦିତ ଭାଇ ସିନା ଭାଷା ଭିଡ଼ିଓ କରି ଫେମସ୍ ହେଇଥିଲେ। ପୂର୍ବରୁ ଧୈର୍ଯ୍ୟ ଧୈର୍ଯ୍ୟ ଉଡେଇବା ପୂର୍ବରୁ। ଉଦିତ ଭାଇର ମଧ୍ୟ ସୁନ୍ଦର ସ୍ୱପ୍ନଟିଏ ଥିଲା, କିନ୍ତୁ ସେ ସ୍ୱପ୍ନ ଆଜି ଭାଙ୍ଗି ଚୁରମାର। କିନ୍ତୁ ସାଙ୍ଗମାନେ, ମନେ ରଖିବା, ଯିଏ ଯେମିତି କର୍ମ କରିବ, ସିଏ ସେମିତି ହିଁ। କେତେ ଜଣ ଝିଅ ତମକୁ ଧୋକା ଦେଇ ସାରିଲେଣି ଏବେକା ଡେଟ୍ ଯାଏ? ନା, ମୋ ଲାଇଫ୍ର କେବଳ ଦୁଇଟା ଝିଅ ମୋତେ ବହୁତ ଭୟଙ୍କର ଧୋକା ଦେଇଛନ୍ତି, ଆଉ କେହି ନୁହେଁ। ଦଣ୍ଡ ତ ତାକୁ ନିଶ୍ଚୟ ଭୋଗିବାକୁ ପଡ଼ିବ। ସାଙ୍ଗମାନେ, ଜୀବନରେ ଏମିତି କିଛି କରିବା ନାହିଁ ଯେ ଜୀବନ ସାରା ଆମକୁ ପସ୍ତେଇବାକୁ ପଡ଼ିବ। Thank you. କିଏ ସେ ଅନଟ୍ୟାଲେଣ୍ଟେଡ୍ ଗାଏ?